ସେମିତି କହିବାକୁ ଗଲେ ମୁଁ ତ କିଞ୍ଚିତ ମାତ୍ର ମୁଁ ସେ ବିଷୟରେ କିଛି କହିପାରିବିନି, କିନ୍ତୁ ତା ନାଁ ଶୁଣିଲେ, ତା ମୁହଁ ଦେଖିଲେ, ଆଉ ତା ଆଖି ଦୁଇଟାକୁ ଦେଖିଲେ ମୁଁ ସବୁ ଭୁଲିଯାଏ, ମୋତେ କିଛି ଆଉ ଦେଖାଯାଏନି। ଦୁଇଦିନିଆ ସେଇଟା ଭୁଲ ସମସ୍ତେ କହନ୍ତି, ଦୁଇଦିନିଆ କ'ଣ ଆପଣଙ୍କର ଏମିତି ବାର ବାର ହେଇଛି, ପୂର୍ବରୁ ବି ହେଇଛି, ଆମର ଜଗନ୍ନାଥଙ୍କ ରଥ କ'ଣ ଅଟକିକିରି ରୁହେନି? ରଥଯାତ୍ରା ପୁରୀକୁ ମୁଁ ଅନଫର୍ଚୁନେଟଲି କେବେ ବି ଅପରଚୁନିଟି ପାଇନି, ଯଦିଓ ଇଚ୍ଛା ଅଛି କିନ୍ତୁ ଦେଖାଯାଉ, ଯେପର୍ଯ୍ୟନ୍ତ ଡାକରା ନ ହୋଇଛି ଯିବା ତ ଆମ ଦ୍ୱାରା ସମ୍ଭବ ନୁହେଁ। କାଳିଆ ତ ସେ ତାର ନିଜ ଲୀଳା ହିଁ, ସେ ତା ନିଜ ଢଙ୍ଗରେ ହିଁ ସମସ୍ତ ସବୁ ଭକ୍ତଙ୍କର କଥାକୁ ଶୁଣିଥାଏ। ଏବର ଜୟ ଜଗନ୍ନାଥ କରନ୍ତୁ, ଜୟ ଜଗନ୍ନାଥ କରନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରଥଯାତ୍ରା, ସେଥିପାଇଁ ଆଜି ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ରହିଛି। ସେ ଭକତର ଠାକୁର, ଭଗବାନ ଆଉ ଭକ୍ତଙ୍କର ଆଜି ମହାମିଳନର ଉତ୍ସବ। ଏ ଉତ୍ସବରେ ଆଜି ଶ୍ରୀକ୍ଷେତ୍ରରେ ଭାରି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ଯେ 53 ବର୍ଷ ପରେ ଚଳିତ ବର୍ଷ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ତିନୋଟି ଏକା ସାଙ୍ଗରେ ପଡ଼ିଛି ଏବଂ ଆମେ ଆସି ପହଞ୍ଚିଛୁ ପଟିଆ ପାଖରେ। ସେଠାରେ କ'ଣ ରହିଛି ରୀତିନୀତି? ରୀତିନୀତି ଅନୁସାରେ ଭଗବାନଙ୍କର ପୂଜା, ମହାପ୍ରଭୁଙ୍କର ପୂଜା କେତେ ବାଟ ଆଗେଇଲାଣି ଏବଂ ରଥ ଟଣା କେତେବେଳେ ରହିଛି ଆମେ ଆଲୋଚନା କରିବା। ଆମ ସହିତ ନନା ଅଛନ୍ତି, ପୂଜକ ଯିଏ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଜାଣିବାକୁ ଚାହିଁବୁ ଆଜିର ରୀତିନୀତି କ'ଣ ରହିଛି, ବର୍ତ୍ତମାନ ସୁଦ୍ଧା କେତେ ବାଟ ଆଗେଇଲାଣି? ରୀତିନୀତି ଆଜ୍ଞା, ଜଗନ୍ନାଥଙ୍କ ମନ୍ଦିର ସାଙ୍ଗରେ ଆମର ତ ସବୁ ସମାନ ହେବି ପାରିବେନି ନା ମହାପ୍ରଭୁଙ୍କ ସାଙ୍ଗରେ, ତେଣୁକରି ଯାହା ରୀତିନୀତି ପରମ୍ପରା ଆମ କମିଟି ଅନୁସାରେ ମହାପ୍ରଭୁଙ୍କର ଯାହା ରୀତିନୀତି ଆମକୁ ଦିଆଯାଇଥିଲା ତାହା ରାତି ପାଖରୁ 3-4 ପାଖରୁ ଖୋଲାଯାଇକରି ଦେଉଳ ମହାପ୍ରଭୁଙ୍କର ନୀତି ସମ୍ପନ୍ନ କରାଯାଇଛି। ତାପରେ ମହାପ୍ରଭୁଙ୍କର ଇଏ ସରିକିରି କ'ଣ ରଥଯାତ୍ରାର କାମ ଆରମ୍ଭ କରି ନେତ୍ରୋତ୍ସବ ନବଯୌବନ କାମ ସରି ସକାଳୁ ସେନାପଟା ଲାଗି ମହାପ୍ରଭୁ ବର୍ତ୍ତମାନ ପହଣ୍ଡିକି ସେ ରଥ ଉପରେ ବସିଛନ୍ତି। ଏହାପରେ ମହାପ୍ରଭୁଙ୍କର ଛେରା ପରା ହେବ, ତାପରେ ରଥ ଟଣା ହେବ, ଭକ୍ତମାନେ ଆମଦରେ ରଥ ଟାଣିବେ ଯିବେ। ସମୟ କ'ଣ ରହିଛି ରଥ ଟଣା? ରଥ ଟଣା ହେଲା ବେଳକୁ ଆଜ୍ଞା 4:30-4:45 ପରେ ହେଇଯିବ ବୋଧେ ରଥ ଟାଣିଲା ବେଳକୁ। ତାକୁ ବର୍ଷାକୁ ପୁଣି ଦେଖିକି ସମୟକୁ ଦେଖିକି ଭଗବାନଙ୍କର ଯାହା ଆଶୀର୍ବାଦ ଥିବ ସେଇ ଅନୁସାରେ ମହାପ୍ରଭୁଙ୍କର ହେବ। କିନ୍ତୁ ଏଥର ଚଳିତ ବର୍ଷ ମାନେ ଟିକେ ଭିନ୍ନ ରହିଛି ସମସ୍ତଙ୍କ ପାଇଁ। ଗୋଟେ ଦିନରେ ଯେତେବେଳେ 3 ଦିନ ପଡ଼ିଯାଇଛି, 3ଟା ଆଗ ପର୍ବ ନେତ୍ରୋତ୍ସବ ନବଯୌବନ ଦର୍ଶନ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା, ତେଣୁ 3ଟା ଆଗ ପର୍ବକୁ ରାତିରୁ ଅଧିକରୁ ଖୋଲାଯାଇକରି ଦେଉଳ ମହାପ୍ରଭୁଙ୍କର ନୀତି ସମ୍ପନ୍ନ କରାଯାଇଛି। ଯାହା କମିଟି ଆମକୁ ଦିଆଯାଇଥିଲା ମନ୍ଦିର ଟ୍ରଷ୍ଟ ତରଫରୁ ଯେଉଁ ହିସାବରେ କରିବା ପାଇଁ ସେହି ହିସାବରେ ସମ୍ପୂର୍ଣ୍ଣ କରାଯାଇକରି ମହାପ୍ରଭୁ ବର୍ତ୍ତମାନ ପାଇଁ ବିରାଜମାନ ହୋଇଛନ୍ତି ରଥ ଉପରେ। ରଥଯାତ୍ରା ନାଇଁ ନାଇଁ ଆଜ୍ଞା, ଦୁଇଦିନିଆ ସେଇଟା ଭୁଲ ସମସ୍ତେ କହନ୍ତି, ଦୁଇଦିନିଆ କ'ଣ ମହାପ୍ରଭୁଙ୍କର ଏମିତି ବାର ବାର ହେଇଛି, ପୂର୍ବରୁ ବି ହେଇଛି, ଆମର ଜଗନ୍ନାଥଙ୍କ ରଥ କ'ଣ ଅଟକିକିରି ରୁହେନି? ଏ ବର୍ଷ 3ଟା ଆଗ ରଥ ରହିଛି, ଯେହେତୁ ସେନାପଟାଟା ସକାଳୁ ଲାଗିଗଲା, ଯେଉଁ ସମୟଟା 3-4 ଘଣ୍ଟା 5 ଘଣ୍ଟା ଗଲା, ସେଇଥିପାଇଁ ସେଇଟା ସମୟରେ ହୁଏ ନା ନାଇଁ। ଦୁଇଦିନିଆ ରଥଯାତ୍ରା ଆଜ୍ଞା ନଥାଏ, ଭାବୁଛି ବୋଧେ ମୋ ଛୋଟ ବୁଦ୍ଧିରେ, କାରଣ ଆମେ ଦେଖିଛୁ ଜଗନ୍ନାଥଙ୍କ ରଥ ଭିଡ଼ା ହେବା, ସୁଭଦ୍ରାଙ୍କ ରଥ 2 ଦିନରେ ଭିଡ଼ା ହେବା, ଆମେ ବି ଜଗନ୍ନାଥଙ୍କ ପାଖରେ ପୁରୀରେ ଆମ ଘର ପୁରୀ ଆମେ ପୁରୀର ଅନୁଭୂତି ନେଇଛୁ ସେଇଟାକୁ। ବହୁତ ବହୁତ ଧନ୍ୟବାଦ। କିଛି ଦର୍ଶକ ମଧ୍ୟ ଅଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣମାନେ ବି ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ପୂଜା କରୁଛନ୍ତି ସମସ୍ତେ, ପୂଜା କରିବାକୁ ଟିକେ ଆସିଛନ୍ତି। ମାଉସୀ ଜଣ ଅଛନ୍ତି, ମାଉସୀ କେଉଁଠାରୁ ଆସିଛି? ମୁଁ ଏଇ ଭୁବନେଶ୍ୱରରୁ ଆସିଛି। ଆମ ନା ନା, ମୁଁ ପ୍ରତିବର୍ଷ ଆସିନି, ପୁରୀ ଯିବା ପାଇଁ ତ ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ କିଛିଟା କାରଣ ଯୋଗେ ମୁଁ ଯାଇପାରିଲିନି। ପ୍ରଭୁଙ୍କର ଯେହେତୁ ଆଶୀର୍ବାଦ ଅଛି, ସେଥିପାଇଁ ଆସିକିରି ଏଠି ପଟିଆରେ ଆସି ପହଞ୍ଚିଲୁ, ଆମେ ସପରିବାର ଆସି ପହଞ୍ଚିଲୁ। ଆଉ ପୁଅ ବୋହୂ ବି ଦର୍ଶନ କରିନଥିଲେ ଜଗନ୍ନାଥଙ୍କୁ, ସେ ମଧ୍ୟ ଆସିକି ଏଠି ପହଞ୍ଚିଲେ, ଝିଅ ଜ୍ୱାଇଁ ପୁଅ ବୋହୂ ଆମେ ସମସ୍ତେ ଆସିକି ପହଞ୍ଚିଲୁ। ଆଉ ଏଇ ତ ହେଉଛି ତାଙ୍କର ଆଶୀର୍ବାଦ, ନଥିଲେ କେବେ ହେଲେ ଆମେ ଏଠିକି ଆସିପାରିନଥାନ୍ତୁ, ସବୁବେଳେ ଭାବୁଛୁ କିନ୍ତୁ ଆସିପାରୁନୁ। ପୁରୀ ଆପଣ ଶେଷ ଥର କେବେ ଯାଇଥିଲେ? ମୁଁ ଯାଇଥିଲି ବୋଧେ 1990ରେ, ମାନେ ଶେଷ ଥର ଯାଇଥିଲି ରଥଯାତ୍ରା, ହଁ ରଥଯାତ୍ରାକୁ ଯାଇଥିଲି, କିନ୍ତୁ ଜଗନ୍ନାଥଙ୍କୁ ଦେଖିବାକୁ ଯାଇଥିଲି 2023ରେ। କାଳିଆରେ ଟିକେ ସେ ବାଙ୍କ ଚାହାଣୀ ଦେଖିବାକୁ ଭାରି ଭକ୍ତଟି ଆତୁର ଥାନ୍ତି, ଆପଣଙ୍କର କ'ଣ ଅନୁଭୂତି ଅଛି? ମୁଁ ସେମିତି କହିବାକୁ ଗଲେ ମୁଁ ତ କିଞ୍ଚିତ ମାତ୍ର ମୁଁ ସେ ବିଷୟରେ କିଛି କହିପାରିବିନି, କିନ୍ତୁ ତା ନାଁ ଶୁଣିଲେ, ତା ମୁହଁ ଦେଖିଲେ, ଆଉ ତା ଆଖି ଦୁଇଟାକୁ ଦେଖିଲେ ମୁଁ ସବୁ ଭୁଲିଯାଏ, ମୋତେ କିଛି ଆଉ ଦେଖାଯାଏନି। ଆଉ ସେଇଟାକୁ ବି ମୁଁ ସବୁବେଳେ ଦିନ ରାତି 24 ଘଣ୍ଟା ଯେତେବେଳେ ମୁଁ ହେଲେ ସବୁବେଳେ ମୋ ମନରେ ସେ ପ୍ରଭୁ ଥାନ୍ତି। ଏପରି ଅନୁଭୂତି ଅଛି ଯାହା ମୋ ପାଖରେ କହିବେ, ଦର୍ଶକଙ୍କ ପାଖରେ କହିବେ? ହଁ, ସେମିତି ଗୋଟେ
ସେମିତି ହେଲା କିଛି ସେ ତ କହି ଏତେ କହି ହୁଏନି, କିନ୍ତୁ ସାଧାରଣ ଗୋଟେ କଥା ଯେ ମୁଁ ଗଲା ବର୍ଷ ମୁଁ ତ ଯେହେତୁ ଦେଖିପାରିନି, ମୁଁ ବହୁତ ଇଚ୍ଛା ଥିଲା ପୁଅକୁ ନୂଆ କରି ବାହାଘର କରିଥିଲି ଯିବା ପାଇଁ, କିଛିଟା ଅସୁବିଧା କାରଣରୁ ଆମେ ତ କେହି ଯାଇପାରିଲୁନୁ, ଟିକିଏ ତାକୁ ଦେଖା କରିବାକୁ ଭାରି ଇଚ୍ଛା ଥିଲା, ଭାରି ଇଚ୍ଛା ଥିଲା। ମୁଁ ଗୋଟେ କାନ୍ଦିଲି, କାନ୍ଦି କାନ୍ଦିକିରି ରହିଲି, ହଉ ତ ଇଚ୍ଛା ନାହିଁ ତ ଦେଖା ହୋଇପାରିଲାନି ଆଉ ଏମିତି ହେଇକି ରହିଲି। କିନ୍ତୁ ତା ଭିତରେ ଆମ କଲୋନୀରେ ବେଷ୍ଟ ଅଫ୍ କଲୋନୀ ପାଇକନଗର ସେ ପିଲାମାନେ ସବୁ ରଥଯାତ୍ରା କରନ୍ତି, ପିଲା ପିଲା ରଥ ଟାଣନ୍ତି, ସେଦିନ ରଥ ଟାଣିକି ସେମାନେ ପିଲା ଆସିକିରି ଝିଅଟିଆ ମୋତେ କହିଲା, ଆଉ ଆଈ ଆପଣ ଯାହା ବି କରନ୍ତୁ ଆପଣଙ୍କ ଘର ଆଜି ହେବ ମାଉସୀ ମା' ମନ୍ଦିର, ଆପଣଙ୍କ ଘରେ ଜଗନ୍ନାଥ ରହିବେ। ମୋତେ ଏତେ ଭଲ ଲାଗିଥିଲା, କହିଲେ ଯେଉଁ ବାଟରେ ହଉ ମୁଁ ତ ପ୍ରଭୁଙ୍କ ଅତିକମରେ ତାଙ୍କ ସାନ୍ନିଧ୍ୟଟା ପାଇବି, ତାଙ୍କୁ ତ ଦେଖା କରିବି, ତାଙ୍କୁ ତ ସେଇ ନଅ ଦିନ ସେବା କରିବି ଟିକେ ତାଙ୍କର, ସେତିକି ମୋତେ ବହୁତ ଭଲ ଲାଗିଥିଲା। ଆଉ ଆଜି ତ ପ୍ରଭୁଙ୍କର ଥିଲା, ଇଏ ଆସିଲୁ ଆଉ ସେଇଟା ପ୍ରଭୁଙ୍କର ଇଚ୍ଛା ଥିଲେ ନିଶ୍ଚିତ, କାହିଁକିନା ମୁଁ ସେଇ ଉଦ୍ଦେଶ୍ୟରେ ତ ଆମେ ଆସିଛୁ। ହେଲେ ମୁଁ ନିଶ୍ଚିତ ଭାବୁ ଯଦି ତାର ଆଶୀର୍ବାଦ ଥିବ, ତାର ଇଚ୍ଛା ଥିବ, ନିଶ୍ଚୟ ତା ଡୋରିରେ ମୁଁ ଆମେ ହାତ ଲଗାଇ ପାରିବୁ। ଧନ୍ୟବାଦ ମାଉସୀ। ଇଏ ହେଉଛି ଭକ୍ତ, ଇଏ ହେଉଛି ଭଗବାନଙ୍କର ମାନେ ଭଗବାନ ଭକ୍ତଙ୍କର ଯେଉଁ ମହାମିଳନ, ଆଉ ଇଏ ଗୋଟେ ଭକ୍ତଟିର ଯାହା ଅନୁଭୂତି ଥିଲା ସେ ବଖାଣିଲା। ଆଉ କିଛି ଲୋକଙ୍କର ମଧ୍ୟ ମୁଁ ପ୍ରତିଜ୍ଞା ନେବାକୁ ଚାହିଁବି। ପ୍ରତିବର୍ଷ ଆସେ ରଥଯାତ୍ରା, ପୁରୀ ରଥଯାତ୍ରା ଯାଇନି, ଏବେ ଯାଇଥିଲୁ ରିସେଣ୍ଟଲି ଜୁଲାଇରେ, ଏ ଜୁନ୍ ଫାର୍ଷ୍ଟରେ ଯାଇଥିଲୁ ଦର୍ଶନ କରିବା ପାଇଁ। ବହୁତ କିଛି ନା କିଛି ଲୋକଙ୍କ ଟିକେ ଅନୁଭୂତି ଥାଏ, ଆପଣଙ୍କର ସେମିତି କିଛି ଅନୁଭୂତି ଅଛି? ବହୁତ ଏମିତି ଅନୁଭୂତି, ଅଚାନକ କିଛି ନଥିବ, ସାଙ୍ଗେ ସାଙ୍ଗେ ହେଇଯିବ, ଠାକୁରଙ୍କ ଡୋରି ଲାଗିଯିବ, ଯାଇ ପୁରୀରେ ଆମେ ଯାଇ ପହଞ୍ଚିଯାଉ, ମାନେ ଅନ୍ୟ ଜାଗାରେ ଥିବୁ, କାମରେ ଥିବୁ, ସାଙ୍ଗେ ସାଙ୍ଗେ ବାହାରିକି ପଳାଉ ପୁରୀ। ତ ଭଗବାନଙ୍କର ଡୋରି ନ ଲାଗିଲେ ସେଠିକି ଯାଇ ହୁଏନି ଦେଖିବା ପାଇଁ, ପ୍ରାୟ ତାଙ୍କ ଡୋରି। ତ ଭଗବାନଙ୍କ ବିନା ଡୋରିରେ କେବେ କେହି ଯାଇ ଦର୍ଶନ କରିପାରିବନି, କାଳିଆରେ ଡୋରି ନ ଲାଗିବା ପର୍ଯ୍ୟନ୍ତ କେହି କେବେ କେଉଁଠି ତା ପାଖକୁ ଯାଇପାରନ୍ତିନି, ତା ନିକଟକୁ ଯାଇପାରନ୍ତିନି। ଆଉ ଜଣେ ଭଉଣୀ ଅଛନ୍ତି, ମୋ ଭଉଣୀଙ୍କ ଟିକେ ପ୍ରତିଜ୍ଞା ନେବାକୁ ଚାହିଁବି। ଭଉଣୀ ଟିକେ କେଉଁଠି ଓଡ଼ିଆ ନେଇ ଯାଆନ୍ତେ ବିହାର ସେ ଜଗନ୍ନାଥ ଧାମ ନାଇଁ ପେ ରହେ ୟହିଁ ପେ ଅଭି ତ ୟହିଁ ରହେ ରହେ ତୋ ସାରା କୁଛ କ୍ୟା କହେନା ଚାହେଁଗେ ଆଜ ରଥଯାତ୍ରା ହେ କ୍ୟା କହେନା ଚାହେଁଗେ ହମ ଲୋଗ यहाँ से हैं नहीं, लेकिन फिर भी हम लोग हमेशा रहते हैं यहाँ से, एक्साइटेड रहते हैं रथ यात्रा के लिए, हमेशा पूरी आना जाना, ये इतनी छोटी सी है, इसको भी ये भी पूरा एक्साइटेड रहती है। जय जगन्नाथ, जय जगन्नाथ, जय जगन्नाथ। और जय जगन्नाथ करो तो, जय जगन्नाथ करो तो। ନିହାତି ଦୂର ଦୂରାନ୍ତରେ ରହିଥିଲେ ବି ସମସ୍ତଙ୍କ ମନରେ ଥାଏ ଯେ ଭଗବାନଙ୍କୁ ଆମେ କେମିତି ଟିକେ ଦେଖିବା, କାଳିଆକୁ ଆମେ କେମିତି ଟିକେ ଦେଖିବା, ସେଥିପାଇଁ ଆଉ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ପ୍ରତିଜ୍ଞା ନେବାକୁ ଚାହିଁବି। ଜୟ ଜଗନ୍ନାଥ। ଅନୁଭୂତି କ'ଣ, ଅନୁଭୂତି ତ ଏକ୍ସପ୍ରେସ୍ କରିହେବନି, କିନ୍ତୁ ସବୁବେଳେ ନିଜ ନିଜ ଲାଗନ୍ତି, ଯେତେବେଳେ ଦେଖିଲେ ନୂଆ ଲାଗନ୍ତି, ଆଉ ସ୍ପେଶିଆଲି ରଥଯାତ୍ରା ଦେଖିଲେ ତ ଆହୁରି ବହୁତ ଭଲ ଲାଗେ, ଯେଉଁଟା ଅବର୍ଣ୍ଣନୀୟ। ଆଉ କ'ଣ କହିବି, ଏ ତ ଆଉ ଇଏ ତ ଭାବର ଜିନିଷ, ତାକୁ ଦେଖିକି କେବଳ ଯାହା ଫିଲ୍ କରିହୁଏ, ଆଉ କେବଳ ତାକୁ ଫିଲ୍ କରିହୁଏ, ତାକୁ ଭାବି ହୁଏ, କିନ୍ତୁ ଏକ୍ସପ୍ରେସ୍ କରିବାରେ ଡିଫିକଲ୍ଟ। ରଥଯାତ୍ରା ପୁରୀକୁ ମୁଁ ଅନଫର୍ଚୁନେଟଲି କେବେ ବି ଅପରଚୁନିଟି ପାଇନି, ଯଦିଓ ଇଚ୍ଛା ଅଛି, କିନ୍ତୁ ଦେଖାଯାଉ, ଯେପର୍ଯ୍ୟନ୍ତ ଡାକରା ନ ହୋଇଛି ଯିବା ତ ଆମ ଦ୍ୱାରା ସମ୍ଭବ ନୁହେଁ, ତ ଦେଖାଯାଉ। ଆମ ଯେପର୍ଯ୍ୟନ୍ତ ନ ଆସିଛି ସେପର୍ଯ୍ୟନ୍ତ ଯାଇ ହେବ ନାହିଁ, ଏବଂ ତା ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ସେପର୍ଯ୍ୟନ୍ତ ସେଠାକୁ ଯିବା ମୁସ୍କିଲ ହୋଇପଡ଼େ। ଆଉ କିଛି ମଧ୍ୟ ଅଛନ୍ତି ଭକ୍ତ ଅଛନ୍ତି, ତାଙ୍କଠାରୁ ରିଆକ୍ସନ୍ ନେବାକୁ ଚାହିଁବି। ସ୍ୱାଗତ କରୁଛି ଆପଣଙ୍କୁ, ଜୟ ଜଗନ୍ନାଥ। କ'ଣ କହିବି, ରଥଯାତ୍ରା ଆଜି ଆସିଛନ୍ତି ଆପଣ ଭଗବାନଙ୍କ ଦର୍ଶନ କରିବାକୁ, ସେପଟେ ଶ୍ରୀକ୍ଷେତ୍ରରେ ବି ବଡ଼ ଧୁମଧାମରେ ଚାଲିଛି। ଆଜ୍ଞା, ତ ପ୍ରଥମତଃ ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। ତ ରଥଯାତ୍ରା ଯେହେତୁ ଆଜି ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରସିଦ୍ଧ ରଥଯାତ୍ରା, ତ ଏଇଟା କହିବାକୁ ଗଲେ ମାନେ ପ୍ରକୃତରେ କହିବାକୁ ଗଲେ ଭଗବାନଙ୍କ ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ସେପର୍ଯ୍ୟନ୍ତ ତୁମେ ପ୍ରତ୍ୟକ୍ଷ ଭାବରେ ଠାକୁରଙ୍କୁ ଦର୍ଶନ କରିପାରିବ ନାହିଁ। କିନ୍ତୁ ଭାଗ୍ୟରେ ଥିଲେ ଏଇଟା ହିଁ ମିଳେ, କିନ୍ତୁ କ'ଣ କହିବି, ଯେହେତୁ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ କ'ଣ ମାନେ ମୁଁ କହିବି, ମୁଁ ଦୁର୍ଭାଗ୍ୟ ବଶତଃ ମୁଁ ବର୍ତ୍ତମାନ ଯାଇପାରିନି ଶ୍ରୀକ୍ଷେତ୍ର, କିନ୍ତୁ ଯାହା ହେଲେ ବି ଠାକୁରଙ୍କ ଦର୍ଶନ ଏଇଠି ପ୍ରତ୍ୟକ୍ଷ ଭାବରେ ମାନେ ଦର୍ଶନ କରିପାରିଲେ ମଧ୍ୟ ତଥାପି ମନ ଟିକିଏ ଉଣା ରହୁଛି,
କିନ୍ତୁ ଯାହା ହେଲେ ବି ଠାକୁରଙ୍କୁ ଦେଖିଦେଲା ମାତ୍ରେ ମନଟି ପୁରା ଠାକୁରଙ୍କ ପାଖରେ ସମର୍ପିତ ହୋଇଯାଏ। ତ କହିବାକୁ ଗଲେ ଏଇଟା ଏକ ମାନେ କହିବାକୁ ଗଲେ ଏଇଭଳି ଅନୁଭୂତି ବୋଧେ ସଂସାରରେ ବୋଧେ କେବେ ହେଇ କାହା ପାଖରେ ସମ୍ଭବପର ନୁହଁ। ମାନେ ଏଇ ଜିନିଷଟି ମାନେ କହିବାକୁ ଗଲେ ମୁଁ କହିବାକୁ ଚାହିଁବି ଏଇ ଅନୁଭୂତି ଏକ ସ୍ୱତନ୍ତ୍ର ଅନୁଭୂତି। କାଳିଆ ସମସ୍ତଙ୍କର ଦୁଃଖ ଶୁଣିଥାଏ, ଆପଣଙ୍କର ସେମିତି କିଛି ଅସମ୍ଭବ ଜିନିଷ ଥିଲା ଯାହାକୁ ସେ ସମ୍ଭବ କରିଦେଇଛନ୍ତି, ହଠାତ୍ ସବୁ କିଛି ହେଇଯାଇଛି ସେମିତି ତ କହିପାରିବିନି। କାହିଁକିନା କାଳିଆ ତ ସେ ତାର ନିଜ ଲୀଳା ହିଁ, ସେ ତା ନିଜ ଢଙ୍ଗରେ ହିଁ ସମସ୍ତ ସବୁ ଭକ୍ତଙ୍କର କଥାକୁ ଶୁଣିଥାଏ, ତାଙ୍କର ଯେତେ ସବୁ ଆଶା ଥାଏ ସେଇଟା ସବୁ ପୂରଣ କରିଥାଏ। ସେମିତି ବି କହିପାରିବିନି ସେ କେଉଁ ଲୀଳାରେ କେଉଁ ମାୟାରେ କିପରି ସେ ତା'ର ପରିପୂର୍ଣ୍ଣ କରିଛି ସେଇ ଜିନିଷ, କିନ୍ତୁ ଯାହା ବି ହେଇଛି ଭଗବାନଙ୍କ ଦୟାରୁ ହିଁ ସବୁ ହେଇଛି। ତ ମୁଁ ତ ଏମିତି ମୁଁ ତ ଛୋଟ ଭକ୍ତ ମାତ୍ର, ମୁଁ ଏତେ ତାଙ୍କ ବିଷୟରେ କହିପାରିବି ନାହିଁ, କିନ୍ତୁ ଯାହାକୁ ବି ଯାହା ଭଗବାନଙ୍କ ଇଚ୍ଛା, ଯାହା ତାଙ୍କ ଇଚ୍ଛା ଯାହା ମିଳିଛି ବହୁତ ଭଲରେ ଅଛି, ସମସ୍ତେ ବି ଭଲରେ ରୁହନ୍ତୁ ବୋଲି ମୁଁ ସମସ୍ତଙ୍କର ଶୁଭକାମନା ହିଁ କରିବି। ଆମେ ମଧ୍ୟ ଶୁଭକାମନା କରିବୁ ଯେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଇଏ ହେଉଛି କାଳିଆର ଡୋରି, ଏବଂ ତା ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ସେପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ତ ଯାଇ ହେବ ନାହିଁ। କିନ୍ତୁ ଅନେକ ଲୋକ ଅଛନ୍ତି ପଟିଆ ପାଖକୁ ଆସୁଛନ୍ତି, ଏଠାରେ ଯେହେତୁ ଧୁମ୍ଧାମ୍ରେ ମଧ୍ୟ ରଥଯାତ୍ରାକୁ ପାଳନ କରାଯାଉଛି, 4:30-5 ଭିତରେ ରଥଟଣାର କାର୍ଯ୍ୟକ୍ରମ ରହିଛି, ଏବଂ ପ୍ରତ୍ୟେକଟି ଲୋକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ସେମାନଙ୍କର ଯାହା ଅନୁଭୂତି ରହିଥିଲା ତାହା ବଖାଣିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ମାଧୁରୀ ମହାନ୍ତି, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।